ବର୍ଷାରେ ଭୁଶୁଡ଼ିଲା ଘର। ବାରିପଦାରେ ଲଗାଣ ବର୍ଷା ଜାରି ରହିବା ଯୋଗୁଁ କୋଠା ଭୁଶୁଡ଼ି ପଡ଼ିଛି। କୋଠାଟି ଭୁଶୁଡ଼ିବା ଅବସ୍ଥାକୁ ଆସିବା ପରେ ସାଙ୍ଗେ ସାଙ୍ଗେ ଘର ଭିତରେ ଥିବା ଲୋକମାନେ ବାହାରକୁ ଦୌଡ଼ି ପଳାଇ ଆସିଥିଲେ। ଏହାର କିଛି ସମୟରେ କୋଠାଟି ଭୁଶୁଡ଼ି ପଡ଼ିଥିଲା। ଲଗାଣ ବର୍ଷା ଯୋଗୁଁ ସହର ମଧ୍ୟରେ ଯାଇଥିବା ଜରାଳି ଓ ସରାଳି ନାଳଗୁଡ଼ିକରେ ପ୍ରବଳ ବନ୍ୟା ପାଣି ପ୍ରଭାବିତ ହେଉଛି। ସହରର ତଳି ଅଞ୍ଚଳରେ ବନ୍ୟା ଜଳ ଘରେ ପ୍ରବେଶ କରିଛି। ତେବେ ଶିମିଳିପାଳ ଜୈବମଣ୍ଡଳରେ ମଧ୍ୟ ପ୍ରବଳ ବର୍ଷା ଲାଗି ରହିଥିବାରୁ ସେଠାରୁ ବାହାରିଥିବା ବୁଢ଼ାବଳଙ୍ଗ ନଦୀ ଧୀରେ ଧୀରେ କୂଳ ଲଙ୍ଘୁଛି। ତଳି ଅଞ୍ଚଳରେ ରହୁଥିବା ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର କରାଯାଇଛି। ମଙ୍ଗଳବାର ରାତିରୁ ବର୍ଷା ଲାଗି ରହିବା ଯୋଗୁଁ ଲୋକଙ୍କ ଘରେ ପାଣି ପଶିଛି। ବର୍ଷା ପାଣି ଲୋକଙ୍କ ଘରେ ପଶିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। सब्सक्राइब करंतु संकेत टीवी यूट्यूब चैनल को एवं बेल आइकन को दबांतु ताजा न्यूज़ सबुठारु आगे देखिबा पई।